କାଳିଆ ଯୋଜନାକୁ ନେଇ ଚାଷୀଙ୍କ ମଧ୍ୟରେ ବିପୁଳ ଉତ୍ସାହ। ଆବେଦନ ଫର୍ମ ପାଇଁ ପଞ୍ଚାୟତ ଅଫିସରେ ଗହଳି। କିଛି ଅଞ୍ଚଳରେ ମାଗଣାରେ ମିଳୁଥିବା କାଳିଆ ଫର୍ମକୁ କଳାବଜାରୀ ନେଇ ଅଭିଯୋଗ କରେ। ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ଏବେ ଆବେଦନ ସମୟସୀମାକୁ ଆସନ୍ତା 15 ତାରିଖକୁ ବଢ଼ାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀ ଚିଠା ତାଲିକା ଆସନ୍ତା 25ରୁ ଫେବୃଆରୀ 5 ତାରିଖରେ ପ୍ରକାଶ ପାଇବ। ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟ ହିତାଧିକାରୀ ଚିଠା ତାଲିକା ବାହାରିବ। ପ୍ରଥମ ପର୍ଯ୍ୟାୟ ତାଲିକାରେ ସାମିଲ ହୋଇନଥିବା ଚାଷୀ ପରବର୍ତ୍ତୀ ପର୍ଯ୍ୟାୟରେ ଆବେଦନ କରିପାରିବେ ବୋଲି କହିଛନ୍ତି କୃଷି ସଚିବ। ଯେଉଁମାନେ ବି ଚାହିଁବେ ସେମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରୀନ ଫର୍ମର କେଉଁଠି ଅଭାବ ଅଛି ସେଇଥିରେ ଜେରକ୍ସ କରିକି ମଧ୍ୟ ସେ ଗ୍ରୀନ ବକ୍ସରେ ପକାଇ ପାରିବେ। ଯେହେତୁ ଡିମାଣ୍ଡ ବେଶୀ ଥିଲା ସେଥିପାଇଁ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନ୍ସନ୍ କରାଯାଇଛି କି କାହାର ମନରେ ଏମିତି ଭୟ ରହିବା କଥା ନୁହେଁ କି ସେ ପକାଇ ପାରିବନି। ଯେଉଁ ବି ଡକ୍ୟୁମେଣ୍ଟସ୍ ଦେବାର ଅଛି ସେମାନେ ସେ ଡକ୍ୟୁମେଣ୍ଟସ୍ ଦେଇପାରନ୍ତେ। ଅର୍ ପଛେ ଆମେ ସେଟାକ ଭେରିଫିକେସନ୍ ଯେଉଁ ଇନକ୍ୱାରି କରିବାର ଅଛି ସେ ପ୍ରୋସିଜର ଅନୁସାରେ ଆମେ କାର୍ଯ୍ୟ କରିବୁ। ଚାଷୀଙ୍କ ଭଳି ଶାସକ ଦଳର ନେତା ବି କାଳିଆ ଯୋଜନାକୁ ନେଇ ବେଶ ଆଶାବାଦୀ। ସେପଟେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି ସରକାରଙ୍କ ପାଇଁ କାଳିଆ ଯୋଜନା ହେଉଛି ଲାଇଫ୍ ସେଭିଂ ଡ୍ରପ୍। ସେହିଭଳି ବିଜେପି ମଧ୍ୟ ସମାଲୋଚନା କରିଛି। କାଳିଆ ଯୋଜନା ଯେଉଁ ପ୍ରକାର ରୁରାଲ ଡିଷ୍ଟ୍ରେସ୍ଟା ହୋଇଯାଇଛି ଭାରତ ଦେଶରେ, ଆଉ ଖାସ କରି ଓଡ଼ିଶାରେ ଯେଉଁ ଅଧିକାଂଶ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, ଛୋଟ ଚାଷୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଭଲ ସପୋର୍ଟଟା ମିଳିବ କାଳିଆ ଯୋଜନାରୁ। ଆଉ ଯଦି ଆପଣ ଦେଖିବେ ଯେଉଁ ପ୍ରକାର ଏନରୋଲମେଣ୍ଟ ହୋଇଛି, ବଲାଙ୍ଗୀରରୁ ଲକ୍ଷେ ଉପରେ ଲୋକ ଏନରୋଲ କରିଦେଇଛନ୍ତି ଅଲରେଡ଼ି, ଆଉ ଓଡ଼ିଶାରେ 20 ଲକ୍ଷ ପାଖରେ ଚାଷୀମାନେ ତାର ଲାଭ ପାଇବେ। କାଳିଆ ଯୋଜନାଟି କ'ଣ? କାଳିଆ ଯୋଜନାଟି ହେଉଛି ଯେଉଁ 3ଟି ଷ୍ଟେଟ୍ରେ କଂଗ୍ରେସ ଜିତିଗଲା ଏବଂ ସେମାନେ ସେଇଥିରେ ଭୟ ପଶିଯାଇଛି ଯେ ଆମେ ଗୋଟେ କିଛି ନ କଲେ ଆମେ ଲୋକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାତ ହୋଇଯିବୁ। ସେ ଲାଇଫ୍ ସେଭିଂ ଡ୍ରପ୍ ତାଙ୍କର ସେଥିପାଇଁ କାଳିଆ ଯୋଜନାଟି ଆରମ୍ଭ କରିଛନ୍ତି। କାଳିଆ ଯୋଜନାରେ ସିଧାସଳଖ ଜଣାପଡ଼ୁଛି ଯେ ବିଜେଡ଼ି ଲୋକମାନେ କେମିତି ଋଣ ପାଇବେ ସେ ବ୍ୟବସ୍ଥା ହେଉଛି। ଏକଥା ପଞ୍ଚାୟତରୁ ବର୍ତ୍ତମାନ ଖବର ଆସିଲାଣି, ତାଲିକା ଜଣଙ୍କ ପାଖରେ ଫର୍ମ ଚିପିକି ରଖିଛନ୍ତି ସରପଞ୍ଚମାନେ ଏବଂ ଛାଡ଼ୁନାହାନ୍ତି, କାହାକୁ ଦେଖାଉନାହାନ୍ତି। ତା'ର ଅର୍ଥ ହେଉଛି ତାଙ୍କ ଲୋକଙ୍କୁ ସେ ଋଣ ଦେବେ ଏଇ ଯୋଜନା କରୁଛନ୍ତି। ନିର୍ବାଚନ ଯେତିକି ପାଖଉଛି ବିଜେଡି ବନାମ ବିଜେପି ଲଢ଼େଇ ସେତିକି ଜୋରଦାର ହେଉଛି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବିକାଶର ବାସ୍କେଟ୍ ନେଇ ଆସିବା ବେଳକୁ ରାଜ୍ୟ ସରକାର କାଉଣ୍ଟର କରିବାରେ ଲାଗିଛନ୍ତି। ଆସନ୍ତା 15 ତାରିଖରେ ମୋଦି ବଲାଙ୍ଗୀରରେ ସମାବେଶ କରିବେ। ଏପଟେ 15 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।